উন্নতি হব। পরিবার উন্নতি, মনর উন্নতি, আত্মার উন্নতি, এ তিনি উন্নতি কথা ধর্মরে লেখা আছে। এণু প্রথমে কুহযায় যে ধর্ম পালন কর, ধর্মকে রক্ষা কর, ধর্ম অনুসারে চাল। আমি তাকে ভুলিগলে, সব ভুলিগলে, সব ভুলি যাই বর্তমান সমস্তে ଆଉ ସେ ଇନ୍ଦିରା ଗାନ୍ଧୀ କେମିତି, ରାଜୀବ ଗାନ୍ଧୀ କେମିତି, ନେହେରୁ କେମିତି, ଏ ରାଜନୀତି କେମିତି କଣ ହେଲା, ଏସବୁ ନାନା ପ୍ରକାର କଥାବାର୍ତ୍ତା ଚାଲିଲା। ଧର୍ମ ସବୁ ଭୁଲିଲେ, ଛାଡ଼ିଦେଲେ ଧର୍ମ ସବୁ ଭୁଲିଗଲେ କଥା। ସେଇ କାରଣରୁ ଆଜି ଆମର ଏ ପ୍ରକାର ଦୁର୍ଗତି ହେଇଛି। ଧର୍ମ ଆମେ ପାଳନ କରୁନାହାନ୍ତି କି ପାଳନ କରୁଛନ୍ତି ଟିକେ ଟିକେ, କିନ୍ତୁ ରକ୍ଷା କଥା ଆମେ ଚିନ୍ତା କରୁନାହାନ୍ତି। ପୁରାଣ ଶାସ୍ତ୍ର ଏ ଦିନେ ଛାଡ଼ିକି ଆମକୁ ଯିବାକୁ ପଡ଼ିବ। ଏ ସଂସାରରେ ଯେଉଁ ଛୁଆ ପିଲା ଘର ଦ୍ୱାର ଇତ୍ୟାଦି କରା ଦେଖାଯାଉଛି, ଏ କାହିଁକି ମୁଖ୍ୟ ଚିନ୍ତା କରାଯାଉଛି ନା ଦିନେ ଆମକୁ ଇଏ ଘର ଛୁଆ ପିଲା ସ୍ୱାମୀ ସ୍ତ୍ରୀ ଏ ସବୁ ଛାଡ଼ି ଦେଇ ପଳେଇବାକୁ ପଡ଼ିବ। ଏ ଯେଉଁ ସମସ୍ତେ ଚାବି କାଟିକି ମୁଠା ବାନ୍ଧି 70, 80, 100 ବର୍ଷ ପର୍ଯ୍ୟନ୍ତ ବସିଯାଅ ଆଣ୍ଟ କରି, ଏ ଗୋଟାକ ମୋର ଘର, ମୋର ସ୍ତ୍ରୀ, ମୋର ଛୁଆ, ମୋର ପିଲା, ଇଏ ଦିନେ ଛାଡ଼ିଯିବ, ପଳେଇବ। କେତେବେଳେ ତାର ଠିକଣା ନାହିଁ ଅଛି, ହେଇପାରିବ। ଆଉ ଯେତେବେଳେ ମରିବ, ଯୋଉ ଛୁଆ ପିଲାମାନଙ୍କୁ ମୋର ମୋର ବୋଲି କହୁଛ, ଯେଉଁ ସ୍ତ୍ରୀ କି ମୋର ମୋର ବୋଲି କହୁଛ, ମଲା ବେଳକୁ ଡାକି ଉଠି ଆସିବା ସାଥେ ଏତେ ଦିନ ସାଙ୍ଗ ହେଇକିରି ରହିଲେ, ମୁଁ ତମ ସୁଖ ଦୁଃଖରେ ସୁଖୁଚିକି ହେଲି, ରୋଜଗାର କଲି, ଖାଇବା ପିଇବାକୁ ଦେଲି, ପୁଅ ଝିଅ ମାଇକିନା ସବୁ ସେବା ଶୁଶ୍ରୂଷା କଲି, କଳି ଦ୍ୱନ୍ଦ ଅନର୍ଥ କରି ଲୁଚେଇ ଛପେଇ କପଟ କରି ସବୁ ଖୁଆଇ ଯାଇ ମଲା ବେଳକୁ ଡାକିବା ଆସିବା ସାଥି ହେଇକିରି ମରିବା। କିଏ ବାହାରିବ? ପୁଅ ବାହାରିବ ନେଇ, ଝିଅ ବାହାରିବେ ନେଇ, ସ୍ତ୍ରୀ ବାହାରିବେ ନେଇ, ସ୍ୱାମୀ ବାହାରିବେ ନେଇ, କେହି ବାହାରିବେ ନେଇ। ମରିବା ସାଥି ହେଇକିରି ଏତେ ଦିନ ସାଙ୍ଗରେ ରହିଲେ, ସାଥି ହେଇକିରି ରହିଲେ, କେହି ବାହାରିବେନି। ତାର କାରଣ କଣ? ମରଣଶୀଳ ଜଗତ, କେହି କାହାରି ସାଥିରେ ଯିବେନି, ନିଜ ନିଜ ସ୍ୱାର୍ଥରେ ସବୁ ବାଡ଼େଇ ହଉଛନ୍ତି। ଦେଖୁନ ଆଜିକାଲି କଣ କରୁଛନ୍ତି? ଆଜିକାଲି ନିଜ ନିଜ ସ୍ୱାର୍ଥଟା କେମିତି ଜାଣିଛ? ନିଜ ସ୍ୱାର୍ଥଟା ଏ ହାଟରେ ଯେମିତି ଗାଈ ବଳଦ ବିକୁଛନ୍ତି, ଯୌତୁକ ଯୌତୁକ। ହାଟରେ ଗାଈ ବଳଦ ବିକିଲା ପରିକା ଯୌତୁକ 5,000 ଦବୁ, ସାଇକେଲ ଦବୁ, ରେଡିଓ ଦବୁ, ଯେମିତି ସତେ ଗାଈ ବଳଦ ହାଟକୁ ବଳଦ ବିକି ଆସୁଛନ୍ତି। ଯେମିତି ଆଜିକାଲି ଯୋଉ ପାଠ ପଢୁଆ ଯାକ ପଢୁଆ ସବୁ ଗାଈ ବଳଦ ଛେଳି ମେଣ୍ଢି ପରିକା ମୁଲେଇଲେଣି ସବୁ। କି ବନ୍ଧୁବାନ୍ଧବ, କି ଧର୍ମ, କି ନୀତି, କି ବ୍ୟବହାର,